नमस्कार ओडिशा प्राइम बुलेटिन को स्वागत करूछु मु वापी ओडिशा प्राइम बुलेटिन रे दिन तमाम रो गुरुत्वपूर्ण खबर रहिछ से सब तमाम खबर ऊपर आलोचना करबा किंतु प्रथमे नजर पकाइना बा आजर बड़ खबर ऊपर बैपरिगुड़ा ब्लॉक खरागुड़ा ग्राम रे अभावनीय घटना अजणा फल खाई सात जन शिशु उपकृत होती समस्त को प्रथमे बैपरिगुड़ा गोष्ठी स्वास्थ्य केन्द्र में भर्ती कर परे जयपुर स्थित जिला मुख्य चिकित्सालय रे भर्ती कर समस्त शिशु बयस 12 वर्ष भितर हेबो बोली जणा पड़ी और समस्त अवस्था ठीक रही तथापि 48 घंटा ऑब्जर्वेशन रहिबो बोली चिकित्सा करथवा डाक्टर कहिसेंती एंती खेला बुला रे त सेंती क्वाड रो आनले किंती खाइले हम जान ना पारलो अरे खाई गिरी बांती गलर तांकर हाथ रे धरतिले गुडा खाइला बोलवार एटा खाइलु बोली गरी कोइले केत गरो जानले सातरा पिला खाइले खेलुतिले ତାପରେ ବୈପାରିଗୁଡ଼ା ନେଲୁ ମେଡିକାଲରୁ ଭାନ୍ତି ହେଲା ପେଟ କାଟିଲା କିଏ ଝାଡ଼ା ଲାଗିଲା ସେମିତି କରି ଦୁର୍ବଳ ହେଇଗଲା ପିଲାମାନେ ପୁରା ସିରିୟସ୍ ହେଇଗଲେ ତାପରେ ବୈପାରିଗୁଡ଼ା ନେଲୁ ମେଡିକାଲ ପେରାଇଲେ ଆର ଜୟପୁର ଟିକେ ଭାନ୍ତି ବନ୍ଦ ହେଲା ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରୁଥିବା ବେଳେ ଫାଲ୍ଗୁନ ମାସର ଦୋଳ ପୂର୍ଣ୍ଣିମା ପର୍ବ ଅନ୍ୟତମ ଏହି ପର୍ବକୁ ସାରା ଓଡ଼ିଶାବାସୀ ଧୁମ୍ଧାମ୍ରେ ପାଳନ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଠେଲାମୁଣ୍ଡା ଗ୍ରାମରେ ନିଆରା ଢଙ୍ଗରେ ଏହି ପର୍ବ ପାଳନ କରିଥାନ୍ତି ଫାଲ୍ଗୁନ ମାସରେ ଦଶମୀ ଦିନରୁ ଆରମ୍ଭ ହୋଇ ଏହି ପର୍ବ 5 ଦିନ ପର୍ଯ୍ୟନ୍ତ ମହାସମରରେ ଗ୍ରାମବାସୀମାନେ ଆୟୋଜନ କରିଥାନ୍ତି ପ୍ରଥମ 4 ଦିନ ରାଧାକୃଷ୍ଣ ମହାପ୍ରଭୁଙ୍କ ଯୁଗଳ ମୂର୍ତ୍ତିକୁ ଏକ ବିମାନରେ ଆହରଣ କରି ରାଧାକୃଷ୍ଣ ମନ୍ଦିରରୁ ଗ୍ରାମକୁ ବାହାର କରି ପାରମ୍ପରିକ ଘଣ୍ଟବାଦ୍ୟ ସଂକୀର୍ତ୍ତନ ଦଳ ସହ ଭବ୍ୟ ଶୋଭାଯାତ୍ରାରେ ନଗର ଭ୍ରମଣ କରିଥାନ୍ତି ପୂର୍ଣ୍ଣିମା ଦିନ ଗ୍ରାମର ଆରାଧ୍ୟ ଠାକୁର ରାଧାକୃଷ୍ଣ ଏବଂ ଶିବ ପାର୍ବତୀଙ୍କ 2 ବିମାନରେ ଆରୋହଣ କରି ହରିହର ଭେଟ କାର୍ଯ୍ୟକ୍ରମ କରିଥାନ୍ତି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଥାନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କେତେକ ଦୁର୍ବୃତ୍ତ ତାଲା ଭାଙ୍ଗି ସ୍କୁଲ ଭିତରେ ନିଆଁ ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସୂଚନା ମୁତାବକ ସ୍କୁଲରେ ଥିବା 500 ଖଣ୍ଡ ପାଠ୍ୟପୁସ୍ତକ ଅଫିସର ଜରୁରୀ କାଗଜପତ୍ର ସମେତ ପିଲାଙ୍କ ବିଭିନ୍ନ ପାଠ୍ୟ ଉପକରଣ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ତେବେ ନିଆଁ ଲଗାଇବା ପରେ ପ୍ରାୟ 1 ଲକ୍ଷ ଟଙ୍କାର ଜିନିଷ ଲୁଟି ନେଇଥିବା ମଧ୍ୟ ଜଣାପଡ଼ିଛି ତେବେ କିଏ ଏବଂ କାହିଁକି ଏଭଳି କରିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ଘଟଣାର ଛାନ୍ଭିନ୍ କରୁଛି ଆସିବା ପରବର୍ତ୍ତୀ ଖବରକୁ ରଙ୍ଗର ପର୍ବ ହୋଲି ଅବସରରେ ମହାଙ୍ଗା ବ୍ଲକ କଲ୍ୟାଣପୁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଲଉଡ଼ି ଖେଳ ବେଶ ଆନନ୍ଦ ଉତ୍ସାହ ସହିତ ପାଳିତ ହୋଇଯାଇଛି ଏ ଗ୍ରାମର ଗୋପାଳ ସମ୍ପ୍ରଦାୟ ପକ୍ଷରୁ ଧର୍ମୀୟ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ରାଧାକୃଷ୍ଣ ପ୍ରେମଲୀଳା ଉପରେ ଆଧାରିତ ଲଉଡ଼ି ସଙ୍ଗୀତ ଗାନ କରାଯାଇଥିଲା ପ୍ରେମ ଭକ୍ତି ବିରହ ଏବଂ ଅନୁରାଗ ଭଳି ବିଭିନ୍ନ ଭାବଧାରା ଉପରେ ପର୍ଯ୍ୟବେସିତ ଶ୍ରୁତି ମଧୁର ସଙ୍ଗୀତର ତାଳେ ତାଳେ ଗୋପାଳର ଯୁବକମାନେ ନୃତ୍ୟର ଛନ୍ଦ ତୋଳିବା ସହ ହାତରେ ଲଉଡ଼ି ଧାରଣା ପୂର୍ବକ ଅପୂର୍ବ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା ଗାଁରେ ଖୋଲାଖୋଲି ବିକ୍ରି ଚାଲିଛି ମଦ ଭାଇଚାରା ଏବଂ ସଦ୍ଭାବନାର ବାର୍ତ୍ତା ବାଣ୍ଟିବାକୁ ଆସିଥିବା ହୋଲିର ମାହୋଲକୁ ବିଗାଡ଼ି ଦେଇଛି ମଦ ମାଙ୍ଗାତାନା କୁଶପୁର ଏବଂ ସେପୁରା 2 ପଡ଼ୋଶୀ ଗ୍ରାମର ଯୁବକମାନେ ବିରୂପା ନଦୀରେ ଥିବା ପୋଲ ମଝିରେ ଠେଙ୍ଗାବାଡ଼ି ଖଣ୍ଡା ତଲୱାଲ ଧରି ଯୁବକମାନେ ସୃଷ୍ଟି କରିଥିଲେ ମହାଭାରତ ଦିନ 2 ସନ୍ଧ୍ୟା 5 ପର୍ଯ୍ୟନ୍ତ ରାସ୍ତାଘାଟ ପୁରା ଠପ୍ ହୋଇଯାଇଥିଲା କୁଶପୁର ଗାଁ ପଟୁ ନଦୀ ଉପରେ ଥିବା ସେତୁ କଡ଼ରେ ଖୋଲାଖୋଲି ଚାଲିଛି ମଦ କାରବାର 2 ଗ୍ରାମର ଝିଅ ବୋହୂ ନଦୀକୁ ଗାଧୋଇବାକୁ ଆସି ଅଶ୍ଳୀଳ ଇଙ୍ଗିତର ଶିକାର ହୋଇଛନ୍ତି କେବଳ ନିଶାସକ୍ତ ଯୁବକମାନେ ଘଟାଉଛନ୍ତି ଏଭଳି ଅଭାବନୀୟ କାଣ୍ଡ ହୋଲିର ମାହୋଲ ରକ୍ତରେ ଭିଜିଲା ବୋଲି ଚର୍ଚ୍ଚା ହୋଇଛି କରୋନା ଆତଙ୍କ ଯୋଗୁଁ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ହୋଲି ଖେଳିବାରୁ ବାଦ ପଡ଼ିଥିଲା ବେଳେ ଏହି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାର ଜୟପୁର ସହରରେ ଏଠାରେ ବଡ଼ ଧୁମ୍ଧାମ୍ରେ ପାଳନ କରିଥିଲେ ଭାଇଚାରାର ପର୍ବ ହୋଲି ଜୟପୁର ହୋଲି ପର୍ବର ମୁଖ୍ୟ ଆକର୍ଷଣ ଥିଲେ ବିଧାୟକ ତାରାପ୍ରସାଦ ବାହିନପତି ସହରର ରାଜନଗର ଛକରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବଲିଉଡ୍ ଏବଂ ଅଲିଉଡ୍ କୋରାପୁଟି ଆଦିବାସୀ ଗୀତର ତାଳେ ତାଳେ ନାଚି ସାଇକେଲରେ ବୁଲିଥିଲେ ତାରାପ୍ରସାଦ ବାହିନପତି ସାରା ରାଜ୍ୟ ହେଉଛି ଓଡ଼ିଶା ହେଉଛି ଭାଇଚାରାର ଓଡ଼ିଶା ଏ ଜଗନ୍ନାଥଙ୍କର ଦେଶ ଜାତି ଧର୍ମ ଦଳବତ୍ତ ନିର୍ବିଶେଷରେ ସମସ୍ତ ଜଗନ୍ନାଥଙ୍କର ଆଶ୍ରିତ ଏ ରାଜ୍ୟରେ କୌଣସି ପ୍ରକାର ଦୁର୍ନୀତି ଅନୀତି ଏଗୁଡ଼ା ଚଳିବନି କାହିଁକି ଜଗନ୍ନାଥ ଜଗିକିରି ବସିଛନ୍ତି କୋରାପୁଟ ଜିଲ୍ଲାର ସବୁଠୁ ବଡ଼ ସହର ହେଉଛି ଜୟପୁର ସହର ଇଏ ହେଉଛି ଭାଇଚାରାର ସହର ଆଜି କଳାକାରମାନେ ଆଜି ସମସ୍ତଙ୍କ ଜାତି ଧର୍ମ ପ୍ରୟାସରେ ତାକୁ ଗୋଟେ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି ଯେତେ କଳାକାର ଅଛନ୍ତି ଗୀତ ଗାଇବେ ନାଚ କରିବେ ଡ୍ରାମା କରିବେ ସବୁ ପ୍ରକାର ପ୍ରୟାସ କରାଯାଇଛି ସମସ୍ତଙ୍କୁ ଏଇଟା ଖୁସିରେ ଆନନ୍ଦରେ ବଞ୍ଚିବାର ଅଧିକାର ସମସ୍ତେ ସ୍ନେହ ଶ୍ରଦ୍ଧା ପ୍ରେମ ବାଣ୍ଟିବା ଦରକାର ଏ ମାଟି ହେଉଛି ଶହୀଦର ମାଟି ଏଇଟା ଲାଲ ମାଟି ଏଇଠେ କରୁଣା ମରୁଣା ଚରୁଣା ଜରୁଣା କିଛି ନାହିଁ ଉଡ଼ିକିରି ଯିବେ ଏଇଠେ ଏଇଟା ହେଉଛି ଓଷ ମାଂସର ପାଉଁଶର
ମାଟି ଏଇଠି କିଏ କାହାକୁ ଡରିବାର ନାହିଁ, କିଏ କାହାକୁ କରୋନା କରୋନା ଡରିକିରି ଆମକୁ ପଳାଉ, ଆମେ କ'ଣ କରୋନାକୁ ଡରିବୁ? ତାଙ୍କେ ଡରୁଛନ୍ତି ବୋଲି ଖେଳୁନାହାନ୍ତି, ଆମେ ଡରୁନି ବୋଲି ଖେଳୁଛୁ। ଭାଇ ଜଗନ୍ନାଥ ଗୀତ ନାଚ ହେଲା, ଦେଶିଆ ନୀଚ ଆମ କୋରାପୁଟିଆ ଗୀତ ନାଚ ହେଲା, ରଙ୍ଗ ପରିସିଲାରେ ନାଚ ହେଲା, ଆହୁରି ନାଚ ହେବ ସନ୍ଧ୍ୟା ପନ୍ଦି ରାତି ଦିନ ବାରଟା ଗୋଟେ ପର୍ଯ୍ୟନ୍ତ ନାଚ ହେବ, ଗୀତ ହେବ, ଖାଦ୍ୟ ପିଦି ସବୁ। କେନ୍ଦ୍ରାପଡ଼ାରେ ଦୋଳ ପର୍ବର ଆବାହନ ନିଆରା ଏବଂ ଅନ୍ୟାନ୍ୟ ରାଜସାରା ଭାରତରେ ଏହା ଏକ ସ୍ମରଣୀୟ ଗଣପର୍ବ ଭାବରେ ମଧ୍ୟ ସ୍ୱୀକୃତ। ପ୍ରେମମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଏବଂ ପ୍ରେମର ରାଣୀ ରାଧାଙ୍କ ମିଳନ ଏହି ଦୋଳୋତ୍ସବର ମୁଖ୍ୟ ଆଧାର। ଅନ୍ୟପଟେ ଭଗବାନ ଶ୍ରୀକୃଷ୍ଣ ତଥା ହରି ଏବଂ ମହାଦେବ ହରିହରଙ୍କର ଭେଟ ଭକ୍ତ ବିଦୁର ଦେଖିବା ଯୋଗୁଁ ଏହାକୁ ହରିହର ମେଳନ ମଧ୍ୟ କୁହାଯାଏ। କିମ୍ବଦନ୍ତୀ ରହିଛି ଆଜ୍ଞା, ବିଦୁର ବର ମାଗିଥିଲା ଭଗବାନଙ୍କୁ, ମୁଁ ହରିହର ଭେଟ ଏକା ସାଙ୍ଗରେ ଦେଖିବି। ଭଗବାନ ତାଙ୍କୁ ବର ଦେଇଥିଲେ, ଫାଗୁନ ଚତୁର୍ଦ୍ଦଶୀ ରାତି ପାଇ ଆସୁଥିବ, ତୁ ହରିହର ଭେଟ ଏଇ ଓଳକଣା ମେଳନ ପଡ଼ିଆରେ ଦେଖିବୁ। ତେଣୁ ଏଠି ଶହ ଶହ ଠାକୁର ଆସୁଛନ୍ତି, ବିଦୁରଙ୍କ ଗାଦିରେ ଆଜି ହରିହର ଭେଟ ହେବ, ସେଠି ଶାଗୁର ଠାକୁର ଶାଗ ଭଜା ଖାଇବେ ଏବଂ ସେଇଠି ବିଦୁରଙ୍କ ଗାଦିରେ ଆଳତୀ ଉଠିଲା ପରେ ଭୋଗ ଲାଗିବ, ଆଉ ସେହି ଭୋଗ ଲାଗିଲା ପରେ ଲକ୍ଷ୍ମୀ ଠାକୁରଙ୍କ ପାଖରେ ଯେଉଁ କଳସଟି ବସିଛି ସେହି କଳସରୁ ଗୋଟିଏ ଧାନ ନେବା ପାଇଁ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି। ଆଉ ସେ ଧାନକୁ ଯେତେବେଳେ ଲକ୍ଷ୍ମୀ ଠାକୁରଙ୍କ ଉଠିବେ ସେ ଧାନକୁ ପଡ଼ିଆ ସାରା ବୁଣି ଦିଆଯାଏ, କାରଣ ଗୋଟିଏ ଜାଗାରେ ରହିଲେ ଲୋକ ଠେଲାପେଲା ହେବେ ଏବଂ ଭିଡ଼ ହେବ, ତେଣୁ ପଡ଼ିଆ ସାରା ସେ ଧାନ ବୁଣି ଦିଆଯାଏ, ସମସ୍ତେ ଖୁଣ୍ଟିକି ଗୋଟିଏ ନେବା ପାଇଁ ଅପେକ୍ଷା କରିଥାନ୍ତି। ବର୍ଷରେ ଥରେ ସେହି ଅପେକ୍ଷାରେ ଶହ ଶହ ଲୋକ ଲକ୍ଷ ଲକ୍ଷ ଲୋକ ଏଠିକି ଆସିଛନ୍ତି। ଆଉ ଏ ମେଳନର କିମ୍ବଦନ୍ତୀ ହେଉଛି ଆବାହମାନଙ୍କଠୁ ଯାହା ଥିଲା ଆଜି ବି ସେଇଆ ଅଛି, ଅନେକ ଜାଗାରେ ବଦଳି ଗଲାଣି କିନ୍ତୁ ଏ ମେଳନ ବଦଳି ନାହିଁ। ମୁଁ ଆଜ୍ଞା ପ୍ରାୟ 10 ବର୍ଷ ହେଲା ଆସୁଛି, ସେତେବେଳେ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି, ଆଉ ଟିକେ ଅଧିକା ହେଇଛି, ବାଜା ଲାଇଟ୍ ବାଣ ଇଏ ଟିକେ ଅଧିକା ହେଇଛି ନା, କିନ୍ତୁ ଲୋକ ଠାକୁର ଯାହା ଥିଲେ ସେଇଆ ହେଇଛନ୍ତି। ଗୋଟିଏ ଇଞ୍ଚି ଠାକୁର ଆଜ୍ଞା କେହି କାହା ଜାଗା ଛାଡ଼ିବେନି, ଯିଏ ଯେଉଁଠି ବସୁଛନ୍ତି ସେ ସେଇଠି ବସିବେ, ବିନା ନିମନ୍ତ୍ରଣରେ ଆସିଛି ଟିକେ, କାହିଁକିନା ଯେହେତୁ ଏଠି ହରିହର ଭେଟ ହେଉଛି, ଠାକୁରଙ୍କର ହରିହର ଭେଟ ହେଉଥିବାରୁ ବିନା ନିମନ୍ତ୍ରଣରେ ସବୁ ଠାକୁର ହରିହରଙ୍କୁ ଦେଖିବା ପାଇଁ ଏଠିକି ହରି ତ ଆସିଛନ୍ତି, ହରଙ୍କୁ ଭେଟ କରିବା ପାଇଁ ସମସ୍ତେ ଏଠିକି ଆସୁଛନ୍ତି। ବିଦୁର ଯେଉଁ ବର ମାଗିଯାଇଛି ତାର ବରର କେମିତି ସାର୍ଥକ ରହିବ, ସେଥିପାଇଁ ଏଠି ନିଶ୍ଚୟ ମେଳନ ହେବ ଏବଂ ସମସ୍ତେ ଆସିବେ, ବିନା ନିମନ୍ତ୍ରଣରେ କେହି କାହାକୁ ନିମନ୍ତ୍ରଣ ନାହିଁ। ମିଟିଂର କମିଟି ହେଇଛି, ଡିଜେ ବାଜିବ ନାହିଁ, ଡୋଲ ବାଜିବ, ଝାଞ୍ଜ ବାଜିବ, ଆଉ ଡିଜେ ବାଜିଲେ ମିଟିଂରେ ଏ ମେଳନର ଠିକ୍ ତ କିଛି ରହୁନି, ତେଣୁ ଡିଜେ ନ ବାଜିବା ପାଇଁ ସମସ୍ତ ଠାକୁର କମିଟି ଗୋଟେ ଜାଗାରେ ମିଟିଂ ବସି ମନା କରିଛନ୍ତି ଡିଜେ ବାଜିବ, ତାହା କାର୍ଯ୍ୟକାରୀ ହେଉଛି ଏବଂ ଶୃଙ୍ଖଳିତ ଭାବରେ ହେଉଛି, ଲୋକମାନେ ଦେଖୁଛନ୍ତି, ବୁଲୁଛନ୍ତି, ଠାକୁର ଦେଖୁଛନ୍ତି। ଡିଜେ ବାଜିଲା ଆଜ୍ଞା କେଉଁଠି କ'ଣ ହେଉଛି କାହାକୁ ଶୁଭୁନି, ଠାକୁର ଦେଖିପାରୁନାହାନ୍ତି, ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି, ତେଣୁ ଡିଜେ ବନ୍ଦ ହୋଇଛି ଆଜ୍ଞା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଶାଗଡ଼ପଡ଼ା ଗ୍ରାମ ନିକଟରେ ଟ୍ରେନ୍ ଲାଇନ୍ରେ କଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଶାଗଡ଼ପଡ଼ା ଗ୍ରାମର ଗଣେଶ୍ୱର ନାୟକଙ୍କ ମଧ୍ୟମ ପୁତ୍ର ରୁଦ୍ର ନାରାୟଣ ନାୟକ। ସୂଚନା ଅନୁଯାୟୀ କେନ୍ଦୁଝର ପଟକୁ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଦ୍ୱାରା ଦୁର୍ଘଟଣା ଘଟି ଯୁବକଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ଗ୍ରାମବାସୀ ଦେଖିବା ପରେ ଏହା ଖଗେଶ୍ୱର ନାୟକଙ୍କ ପୁଅ ରୁଦ୍ର ନାରାୟଣ ବୋଲି ଜଣାପଡ଼ିଥିଲା। ଖବର ପାଇ ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛି। ପୁଣି ସାମ୍ନାକୁ ଆସିଛି ଓକିଲଙ୍କର ଦବଙ୍ଗଗିରି। ବିଚ୍ ବଜାରରେ ନିଜ ମହକିଲଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଶାଳପଡ଼ା ପଞ୍ଚାୟତରେ। ଏ ଗାଁର ଅଜୟ ପରିଡ଼ା ନାମକ ଯୁବକଙ୍କୁ ଭାପୁର ଜଣେ କାର୍ଯ୍ୟରତ ଓକିଲ ବଜାରରେ ମାଡ଼ ମାରୁଥିବାର ଲାଇଭ ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। ମାଡ଼ ମାରିବାର କାରଣ ହେଉଛି ଅଜୟ ଓକିଲ ବାବୁଙ୍କ ଲେବର କାର୍ଡ କରାଇଦେବାକୁ 5,000 ଟଙ୍କା ନେଇଥିଲେ, ମାତ୍ର ଦୀର୍ଘ ଦିନ ବିତି ଯାଇଥିବା ବେଳେ ଲେବର କାର୍ଡ ନ ହେବାରୁ ଅଜୟ ଟଙ୍କା ଫେରସ୍ତ ମାଗିବାରୁ ମାଡ଼ ମାରିଥିଲେ ଓକିଲ। ମହକିଲ ଅଜୟ ଚୁପ୍ ହୋଇ ବସିଥିବା ବେଳେ ଗାଳି ଦେବା ସହ ମାଡ଼ ମାରି ଚାଲିଛନ୍ତି ଓକିଲ ଜଣକ। ଆଉ ଏ ନେଇ ଅଜୟଙ୍କ ପତ୍ନୀ ମନୀଷା ପରିଡ଼ା ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ମାଡ଼ ମାରିଥିବା ଓକିଲଙ୍କୁ ଗିରଫ କରିନାହିଁ। କିଣି ନେଲା ପଇସା ପତ୍ର ନେଇଛି, 5,000 ଟଙ୍କା ନେଲା, ସେ ଭୋଟ ପରିଚୟ ପତ୍ର ତାର ଭୁଲ କରୁଛି, ସେଥିପାଇଁ ନା ପଇସା ଲାଞ୍ଚ ନେଲା। ଆଉ ଲେବର କାର୍ଡ଼ କରିବ, ସାଇକେଲ କରିବ, ଗୋଟେ ଯେଉଁ ଲୋନ୍ କରିଦେବ, ଏମିତି କହିକି ତାର 5,000 ଟଙ୍କା ନେଇଥିଲା। ଭୋଟ ପରିଚୟ ପତ୍ରଟା ତାର ଖାଲି ଶାଳପଡ଼ା କରି ଭୁଲ କଲା, ତାର ବି ବର୍ତ୍ତମାନକୁ କିଛି ତାର ନାହିଁ। ଏମିତି ହେଇକି ସେ ଯେମିତି ଯାଇକିନି ପାଟିତୁଣ୍ଡ କରିଛି, ତାକୁ ପିଟାପିଟି ଗଲା। ବର୍ତ୍ତମାନ ଆମେ ମୋ ବୋହୂକୁ ବି ବାଡ଼ିଲା, ମୋ ବୋହୂ ଯାଇକିନି ଥାନାରେ ଆତଲା ଦେଲା। ବର୍ତ୍ତମାନ 10 ଦିନ କାଳ ହେଲାଣି, ମୋର ଆମ କଥା କେହି ବୁଝିନାହାନ୍ତି। ଯେଉଁ ଭଳିଆ ବେଜେତ କରିକି ସେ ଗାଳି ମନ୍ଦ କରିଛି, ମୋ ପୁଅ କହିଲା ବେଳେ କିଣି ମୋ ପୁଅକୁ ବାଡ଼ିଲା, ସେ ଗୋଟେ ଓକିଲ ହୋଇକି ଏଭଳିଆ କେମିତି ବେଜେତ କରିଛି, ସେଇଟା କାହିଁକି ଆଇନ ତାର କାହିଁକି ନେଉନାହାନ୍ତି? ଆମେ କ'ଣ ଗରିବ ବୋଲି କିଣି ଆମର କିଛି ମାନ ସମ୍ମାନ ନାହିଁ? ବିଜ୍ ରାସ୍ତାରେ ମୋ ପୁଅକୁ ଏତେ ବାଡ଼େଇଲା, ମୁଣ୍ଡିଆ ମରେଇଲା, କାନ ଧରିକି ବସ୍ ଉଠ କଲା, ସେଥିପାଇଁ ଆମର ରହିଲୁ ନ୍ୟୁଟ୍ରାଲ ହୋଇକିନି। ସେ କ'ଣ ଓକିଲ ବୋଲି କିଣି ତାରି ପାଇଁ କାହିଁକି ଗୋଟେ ନ୍ୟାୟ ଅଛି? ଆମ ପାଇଁ କିଛି ନ୍ୟାୟ ନାହିଁ? ମୁଁ ଏତିକି ଅନୁରୋଧ କରୁଛି, ଯେମିତି ସେ କଠିନରୁ କଠିନ ଦଣ୍ଡ ପାଇବ, ମୁଁ ଆପଣଙ୍କୁ ଏତିକି ସାହାଯ୍ୟ ମାଗୁଛି, ମୋତେ କିନ୍ତୁ ଏଇ ନ୍ୟାୟଟା ଯେମିତି ମିଳିବ।
नुआपड़ा जिला सदर महकुमा स्थित राजीव गांधी सेवा केन्द्र ठारे जिला प्रशासन महिला शिशु विकास विभाग नुआपड़ा सेव द चिल्ड्रेन एवं आशा ओडिशार मिलित आनुकूल्य जिला स्तरीय अंतर्राष्ट्रीय महिला दिवस पालित हो कार्यक्रम में नुआपड़ा जिलापाल मधुस्मिता साहू मुख्य अतिथि भाव में जोगदेता बेले डीआरडीए र भारप्राप्त प्रकल्प निर्देशिका मधुचंदा साहू प्रमुख योगदान देते महिला माने निजर मनोबल दृढ़ करी संगठित हेले जेकोनसी परिस्थिति से मान समाधान करी परिए वर्तमान आईन रे अनेक परिवर्तन होई छे और समान के पई अनेक गुडी सुविधा आछि जेंति स्वाधार घर रहला वन स्टॉप सेंटर सखी रहला ता सहित समाज रे आउ कम्युनिटी लेवल रे जदी समाने संगठित एवं डोमेस्टिक वायलेंस गुडी को कंट्रोल करिया पई चेष्टा करिए बाल्य विवाह परि अपराध गुडी को कंट्रोल करिया पई चेष्टा करिवे ओडिसा वासी को अंतरराष्ट्रीय महिला दिवस पर हार्दिक अभिनंदन है। मैं बहुत खुश हूँ कि मैं एक नारी हूँ जो मेरे माँ ने मुझे संस्कार दिया, मैं उसके लिए बहुत खुश हूँ, इसीलिए मैं इतना आगे बढ़कर आई हूँ। उन्हीं ने मुझे दो पैर में खड़े होने के लिए बताया और उस सबसे मुझे मेरी माँ ने जैसे सिखाया, मैं अपने बेटी को भी अपने दोनों पैर से खड़े होने के लिए बता रही हूँ। वो जिम्मेदार बने, आगे बढ़े, वैसे सब महिलाओं को मैं ये बोलना चाहती हूँ, ये मैसेज देना चाहती हूँ, जैसे एक पुरुष और महिला एक इक्वल माने जा रहे हैं, इस साल के अंतर्राष्ट्रीय महिला दिवस का जो थीम है उस हिसाब से दोनों इक्वल हैं, तो दोनों एक दूसरे के बिना चल ही नहीं सकते, तो दोनों एक साथ चलें और अपने आगे बढ़ें, अपने पैरों में खड़े हुए और आगे बढ़ें। एमती एक गाँ जो कुनी कुनी छात्र छात्री मान को मिलूनी प्राथमिक शिक्षा अन्य गाँ को गले जाए मिले प्राथमिक शिक्षा गाँव में आवश्यक संख्यार छात्र छात्री थे भी गाँव में ना अच्छा अंगनवाड़ी दीदी किंवा अंगनवाड़ी केन्द्र विपदपूर्ण राज्य राजपथर पारे बारह देढ़ किलोमीटर चली चली जावापर कुनी कुनी छात्र छात्री मान को मिलूँ प्राक शिक्षा देखते रिपोर्ट ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିନିକାନି ପଞ୍ଚାୟତ ଚାରମୁଣ୍ଡା ଗାଁ। ଦେଖନ୍ତୁ ଏହି ଭିଜୁଆଲ କୁନି କୁନି ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ବରପାଲି ବିଜେପୁର ରାଜ୍ୟ ରାଜପଥ ପାର ହୋଇ ଚାଲି ଚାଲି ଦେଢ଼ କିଲୋମିଟର ଦୂରରେ ଥିବା କଦଳୀମୁଣ୍ଡା ଗାଁରେ ଥିବା ଦୁଇ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏହା ଦିନେ କି ଦୁଇ ଦିନର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଅସୁରକ୍ଷିତ ଅବସ୍ଥାରେ କୁନି କୁନି ଛାତ୍ରଛାତ୍ରୀ ଚାଲି ଚାଲି ଯିବା ଆସିବା କରୁଛନ୍ତି। କାହିଁକିନା ବାରମୁଣ୍ଡା ଗାଁରେ ଅଙ୍ଗନବାଡ଼ି ଦିଦି ନାହାନ୍ତି କି ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ନାହିଁ, ତେଣୁ ଦଳିତ ସମ୍ପ୍ରଦାୟର କୁନି କୁନି ପିଲାମାନଙ୍କ ପ୍ରାଥମିକ ଶିକ୍ଷା ପାଇଁ ପଡ଼ୋଶୀ ଗାଁ ଉପରେ ନିର୍ଭର କରିବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ସମସ୍ୟା ବହୁତ ଅଛି ଆଜ୍ଞା, ଛୁଆମାନେ ଶିକ୍ଷା ବୋଲିକରି ଆପଣ ଘୋଷଣା କରୁଛନ୍ତି ସରକାର, ଛୁଆମାନଙ୍କ ଲାଗି ବହୁତ ଆମର ଏଇଟା ଅଛି। ଛୁଆମାନେ ୟୁପି ସ୍କୁଲରୁ ନେଇକରି ଅଙ୍ଗନବାଡ଼ି ନେଇକରି ଆମେ ଦେଢ଼ ଦୁଇ କିଲୋମିଟର ସବୁବେଳେ ଆମର ଛୁଆମାନେ ଆ ଯା କରୁଛନ୍। ବରପାଲି ବ୍ଲକ ଆମର କୌଣସି ପ୍ରକାର ଆମର ସରକାର ମାନେ ଆମର କୌଣସି ସବୁଦିନ ଆସୁଛନ୍, ଇଲେକ୍ସନ୍ ହେଲା ଆଜ କରିଦେମୁ କାଲ କରିଦେମୁ ବୋଲି ସବୁବେଳେ ପ୍ରତିଶ୍ରୁତି ଦେଇ ଖାଲି ଚାଲିଛନ୍ ଆଜ୍ଞା। ଏଇଟା ହେଉଛି ରେଭିନ୍ୟୁ ବିଲର ଏସି ବସ୍ତିଆ ଆମର ଡିମାଣ୍ଡ ଅଛି ଆଜ୍ଞା, କିଛି ଅଙ୍ଗନବାଡ଼ିଟା ହେଲେ କିଛି ହେତା ବେଲେ ଆମେ ସରକାର ଠାରେ ଆମେ ଏତୁ ବୋଲିକରି କହୁଛୁ। ମାନେ ସତର ଅଠରଟା ଛୁଆମାନେ ଅଛନ୍ ଆମର ହାଇ ହନ୍ତା ଅଙ୍ଗନବାଡ଼ି ଛୁଆମାନେ, ବୋଲେ ଆମର ଛୁଆମାନେ ଦେଢ଼ କିଲୋମିଟର ରାସ୍ତାରେ ପାଠ ପଢ଼ି ଯାଉଛନ୍, ବୋଲେ ସବୁଥିରେ ଅସୁବିଧା ହେଉଛି। ମା ମାନେ ଆମର ସବୁବେଳେ ଟାଇମ୍ଟେ ପାଇପାରୁଥିମୁ ଯେ ମା ମାନେ ନେଇ ଛାଡ଼ୁଥିମୁ କାଁ, ରୋଡ଼ ରାସ୍ତାର ସବୁ କିଛି ଅସୁବିଧା, ବୋଲେ ଆମର ଗାଁରେ ଅଙ୍ଗନବାଡ଼ିଟେ ହଉ ଆସୁଛନ୍ ଭୋଟ ମାଗି ନେଉଛନ୍, ଆମେ ଅଙ୍ଗନବାଡ଼ି କରିନେମୁ କି ସ୍କୁଲଟେ କରିନେମୁ କି ସବୁଥିରେ ସୁବିଧାଟେ କରିନେମୁ ବୋଲୁଛନ୍, କିଛିଥିରେ ସୁବିଧାଟେ ବି ନେଇ କରିପାରୁଛନ୍, ବୋଲେ ଆମେ କେନ୍ତା କରି ଆମର ଛୁଆ ପିଲା କେନ୍ତା କରି ଅସୁବିଧାରେ ଯାଉଛନ୍, ହେଉଛନ୍ ରୋଡ଼ ରାସ୍ତାରେ ଗାଡ଼ି ଅଛି ମୋଟର ଅଛି ବହୁତ କିଛି ଅସୁବିଧାରେ ରହି ଯାଉଛନ୍, ବୋଲେ କେନ୍ତା କରି ଆମେ ହଠାତ୍ କରମୁ। ମନ୍ତ୍ରୀମାନେ ହେଉଛନ୍ ସବୁ କିଛି ଭୋଟ ମତେ ଆସିଲା ବେଳକୁ କେତେ ଏଇଟା କରିନେମୁ ବୋଲୁଛନ୍ ଆର କହୁଛନ୍। ତେବେ ବରପାଲି ବ୍ଲକରେ ବାଟବଣା ପ୍ରାଥମିକ ଶିକ୍ଷା, ସରକାରଙ୍କ ନିୟମକୁ ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ସରକାରଙ୍କ ନିୟମ ମୁତାବକ ଯେଉଁ ଗାଁରେ ଦଶରୁ ଉର୍ଦ୍ଧ୍ୱ ଦୁଇରୁ ଅଧିକ ବର୍ଷର ଶିଶୁ ଥିବେ ସେହି ଗାଁରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବେ, କିନ୍ତୁ ଚାରମୁଣ୍ଡା ଗାଁରେ ସତରରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ ଥିଲେ ବି ଆଜି ଯାଏଁ ଖୋଲାଯାଇନି ଅଙ୍ଗନବାଡ଼ି ସେଣ୍ଟର। ବିଜେପୁର ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ସମୟରେ ମାଳମାଳ ନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଗାଁକୁ ଆସି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ ବୋଲି ବହୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ସେପଟେ ଆସନ୍ତା ସାତ ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବ ଏବଂ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଛାତ୍ରଛାତ୍ରୀ ଥିଲେ ବିଭାଗୀୟ ଅଧିକାରୀଙ୍କୁ ଆଲୋଚନା କରି ଗାଁରେ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ବରପାଲି ବିଡିଓ କହିଛନ୍ତି। ମାନଙ୍କ ପାଇଁ ତ ସବୁ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରାହେଉଛି, ଯଦି ଚାରମୁଣ୍ଡାରେ ନାହିଁ କିମ୍ବା ସେଠୁ ଯଦି ପିଲା ଯଦି ଦୂରକୁ ଯାଉଛନ୍ତି ଅଙ୍ଗନବାଡ଼ି ଆଟେଣ୍ଡ କରିବା ପାଇଁ, ତାହେଲେ ସେ ଗାଁରେ ଯଦି ପିଲା ଅଛନ୍ତି ଆମେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ଯେଉଁ CDPO ଅଛନ୍ତି ତାଙ୍କ ସହିତ ମୁଁ
କନସଲ୍ଟ କରିବି, ତାଙ୍କ ସହିତ ଇନକ୍ୱାରି କରିକି ଆମେ ରିପୋର୍ଟ କରିବୁ ସରକାରଙ୍କୁ ଯେ ଗୋଟେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର, ମିନି ଅଙ୍ଗନବାଡ଼ି କେନ୍ଦ୍ର ସେଠି କେମିତି ତିଆରି କରାହେବ, ତା ପାଇଁ ଆମେ ପଦକ୍ଷେପ ନେବୁ। ଚାରମୁଣ୍ଡାରେ ବିଲକୁଲ ନାଇଁନ, ଅଙ୍ଗନବାଡ଼ି ସେଣ୍ଟର ନାଇଁନ, ତାପରେ ଚାରମୁଣ୍ଡାରେ 14-15 ଛୁଆ ଅଛନ୍, 12-13 ଆସୁଛନ୍, ଆସିଲା ବେଲେ ତାଙ୍କର ଗାର୍ଡିଆନ୍ସ ମାନେ ଆଣି ନେଉଛନ୍, ନେଲା ବେଲେ ଆମର ହେଲ୍ପରଟା ନେଇ ଛାଡ଼ୁଛନ୍। ଖାଇବାର ଆସୁଛି ସରକାରରୁ ସବୁ ଦେଉଛୁ, ଛତୁଆ ଅଣ୍ଡା ବି ଚାରମୁଣ୍ଡାରୁ ଇନୁ ସବୁ ପାଉଛନ୍, ସେନ କିଛି ସୁବିଧା ନାଇଁ। ହଁ, ମୁଁ ଅଫିସରେ ଲେଖିକରି ଦେଲି, ଅଫିସ ବାଲେ ବି ମୋତେ ମାଗି ସାରିଲେ, ମ୍ୟାପ୍ ବି ଦେଇଛେ, ଚାରମୁଣ୍ଡାର ଲୋକ ସଂଖ୍ୟା ବି ଏକ୍ସଟ୍ରା ଲେଖିକରି ଦେଇଛେ। ତେବେ ଆସନ୍ତା 8 ଦିନ ମଧ୍ୟରେ ସରକାର କିମ୍ବା ପ୍ରଶାସନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବିହିତ ପଦକ୍ଷେପ ନ ନେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଟଙ୍କା ଦିଅ ଘର ନିଅ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ ପ୍ରଶାସନିକ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତରେ, ଦେଖନ୍ତୁ ରିପୋର୍ଟରୁ। ଟଙ୍କା ଦିଅ ଘର ନିଅ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ ପ୍ରଶାସନିକ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତରେ। ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଏହି ପଞ୍ଚାୟତ ଏବେ ଦୁର୍ନୀତିରେ 1 ନମ୍ବର ପଞ୍ଚାୟତ ପାଲଟିଛି। ଏଠି ଯୋଗ୍ୟ ହିତାଧିକାରୀଙ୍କୁ ଆବାସରେ ଘର ନ ମିଳୁଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଟଙ୍କା ନଦେଲେ ଘର ମିଳିବ ନାହିଁ ବୋଲି ପ୍ରଶାସନର ଅଧିକାରୀମାନେ ରୋକଠୋକ୍ କହୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଉକ୍ତ ଗ୍ରାମର ବୈଦ୍ୟନାଥ ମିରିଜା। ତା ସହ ଗରିବ ନିରୀହ ଆଦିବାସୀମାନଙ୍କୁ ଏହି ପଞ୍ଚାୟତରେ କାମ ନ ଦେଇ ମେସିନ୍ ମାଧ୍ୟମରେ କାମ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଫଳରେ କାମ ନ ମିଳିବାରୁ ପରିବାର କିଭଳି ପ୍ରତିପୋଷଣ କରିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି ଏହି ଗରିବ ନିରୀହ ଆଦିବାସୀମାନେ। ତେବେ ଏହି ପଞ୍ଚାୟତରେ ନିରୀହ ଆଦିବାସୀମାନଙ୍କ ସମସ୍ତ ଯୋଜନାକୁ ଆତ୍ମସାତ କରି ଗରିବ ଆହୁରି ଗରିବ ହେଉଥିବା ବେଳେ ଏଠାକାର ସରପଞ୍ଚ ଦିନକୁ ଦିନ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିବା ଏହି ପଞ୍ଚାୟତରେ ସରକାର ଉଚିତ ତଦନ୍ତ କରନ୍ତେ, ତେବେ ଏହାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଜଣେଇଥିଲୁ ସରପଞ୍ଚକୁ, ଜଣେଇଥିଲୁ ସମିତିକି, ଜଣେଇଥିଲୁ ପଇସା ଯାହାର ଦେଉଛନ୍ତି ତାହାକୁ ଇନ୍ଦିରାବାସ ଦେଉଛନ୍ତି, ଯାହାର ଯାହାର ପଇସା ନାହିଁ। ଆମର ତ ଏଇ ଅବସ୍ଥାରେ ପଡ଼ିଛୁ, କେନୁ ମୁଁ ପଇସା ପାଇବି ଯେ କାହାକୁ ଲାଞ୍ଚ ଦେଇକିରି ଘର ଆଣିବି। ମାଗୁଛନ୍ ସବୁ ସମସ୍ତେ, ଯାହାକୁ କହିଲେ ପଇସା ମାଗୁଛନ୍ତି, ସମସ୍ତେ ମାଗୁଛନ୍ ସରପଞ୍ଚ ଏମାନେ ସବୁ। ଏଇନେ ମୋର ଘର କାହାକୁ ଅବଜେକ୍ସନ୍ କରିକି କାହାକୁ ପଚାରିଲେ ଗଲା ଘର ଖଣ୍ଡେ ଦେବ ବୋଲି ନାଇଁ ଦେବାକୁ, ଏନ୍ତା ହେଇକି ଜୋରି ପାଳ ଗୁଡ଼େଇକିରି ଆମେ ସବୁ ରହୁଛୁ। ଆମ ମାଟି ବୁହିବା ଲୋକ, ଆମ ଜାତିରେ କୁଡ଼ା, ଆମେ ସବୁ ଏନ୍ତା ସବୁଦିନ କାମ କରିକରି ତଥାପି ଗୋଡ଼ ମୋର ଛୁଟା ହେଇଗଲା, କେ ସିଆଡ଼େ ଯାଇବା ଯାଇ ଆସି ନେଇ ପାରିବାକୁ ଗୋଡ଼ ଛୁଟା ଲାଗି କେତେ ଥର ଦରଖାସ୍ତ ଦେଲି, ମୋତେ ଇନ୍ଦିରା କିଏ ଭତ୍ତା ଗଲା ମିଳୁନାହିଁ। ଆମେ ଏନ୍ତା ଅବସ୍ଥାରେ ବହୁତ କାମ କରିକି ଆମେ ଏନ୍ତା ହଇରାଣ ହୋଇ ମରୁଛୁ, କେହି ମାଆଙ୍କୁ ପଚାରିବାକୁ ନାହିଁ। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ସରକାରଙ୍କ ନିୟମ ଅନୁଯାୟୀ ଧାନ ମଣ୍ଡିରେ କେବଳ ଚାଷୀ ନିଜର ଧାନ ରଖିବା ପାଇଁ ରହିଥିବା ବେଳେ ଲାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କ ମନମାନି ପାଇଁ ଧାନ ବିକିବାରୁ ବଞ୍ଚିତ ରହୁଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଲାମ୍ପ ଅଧୀନରେ ଖୋଲାଯାଇଥିବା ଧାନ ମଣ୍ଡିଗୁଡ଼ାକ ଧାନ କିଣା ଅବ୍ୟବସ୍ଥା ଲାଗି ରହିଛି, ଦେଖନ୍ତୁ ଏହି ରିପୋର୍ଟରୁ। ପୁଣି ଚାଷୀ ମୁଣ୍ଡରେ ଚଡ଼କ, ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ମଧ୍ୟ ଠିକ୍ ଭାବରେ ଧାନ କିଣାଯାଇପାରୁନାହିଁ। ଆଉ ଏହାକୁ କେନ୍ଦ୍ର କରି ହରିଚନ୍ଦନପୁର ଅଞ୍ଚଳର ଚାଷୀମାନେ ଆଜି ଲ୍ୟାମ୍ପରେ ତାଲା ପକାଇବା ସହ ମଣ୍ଡିରେ ଧାନ ବୋଝେଇ କରି 2 ଟ୍ରକ୍ ମଧ୍ୟ ଅଟକ ରଖିଥିଲେ। ଏଠାରେ ଚାଷୀମାନେ ଟୋକନ ପାଇବା ପରେ ଧାନ ବିକ୍ରି କରିବାକୁ 2-3 ଦିନ ଧରି ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କର ଧାନ ବିକ୍ରି ହୋଇପାରିନଥିଲା। ଏଣେ ମଝିରେ ମଝିରେ ଝିପି ଝିପି ବର୍ଷା ହେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଛନକା ପଶିଛି। 7 ତାରିଖ ସନ୍ଧ୍ୟାବେଳୁ ଧାନ ଧରିକି ଆସି 7 ତାରିଖ ଟୋକନ ବାହାରିଥିଲା, 7 ତାରିଖ ବି ଅପେକ୍ଷା କଲି, ଧାନ ଯାଇପାରିଲା ନାହିଁ। ଆଜି 8 ତାରିଖ ସନ୍ଡେ, ଆଜି ବି ଯାହା ଖୁବ କମରେ ଧାନ ଯାଇଛି, ଯିବା ପରେ ବି ଏପର୍ଯ୍ୟନ୍ତ ଆମର ଆଉ କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ, ଗାଡ଼ି ବି ଆସୁନି, କିଛି ନାହିଁ। ଆମେ ଆମର ଜଗିଛୁ ଏଠି, ଆଉ କ'ଣ କରିବୁ, ଆଉ କାହାକୁ ଦାୟୀ କରିବୁ, ଆଉ ଯିଏ ଆମ ମାନେ ଇଏ ଏଠି ହର୍ତ୍ତାକର୍ତ୍ତା ଦହି ଭାବି ଦାଦା, ତାକୁ ଆମେ ଦାୟୀ କରିବୁ? ଆମକୁ ଡାକିଦେଲେ, ଆମକୁ ଡାକିଦେଲା ପରେ ଆଉ କିଛି ନାହିଁ ତାର ବ୍ୟବସ୍ଥା। ଆମର କ'ଣ କି ଧାନ ଚାଷୀମାନେ ମଝିରେ ବନ୍ଦ ହେଇଗଲା, ଆଲଟମେଣ୍ଟ ଆସିଲାନି, ଚାଷୀ ହତାଶିଆ ହେଇଗଲେ। ହଠାତ୍ ଟୋକନ ଆସିଲା, ଚାଷୀମାନେ 7 ତାରିଖ ଟୋକନ ଯେଉଁମାନେ ପାଇଥିଲେ ସେମାନେ ଚାଷୀମାନେ ରାତି ଆଣିକରି ପହଞ୍ଚାଇଲେ, ତା'ପର ଦିନ ଟିକେ ପାଗ ଖରାପ କଲା, ତେଣୁ ଧାନ କିଣା ହେଇପାରିଲାନି। ଆଉ ଗତକାଲିରୁ ଯେଉଁ ଧାନ କିଣା ହେଇଛି, ଗାଡ଼ି ଆସୁନି, ଟ୍ରକ୍ ଆସିଲେ ସିନା ଲୋଡ଼୍ ହେବ, ଧାନ ଯିବ, ଧାନ ଗୋଦାମରେ ରହିଲେ ଚାଷୀ ଧାନ ପଇସା ପାଇବେନି। ତେଣୁ ଆମେ ଚାହୁଁଛୁ ଗାଡ଼ି ଆସୁ,
ଚାଷୀ ମାନେ ଧାନ ଓଜନ କରିକିରି ଦେଇଦେଲା ମାନେ ସ୍କାନିଂ କଲେ ପଇସା ପାଇଯିବେ। ଚାଷୀ ମାନଙ୍କୁ ସରକାର ଗୋଟେ ହଇରାଣ କରିବା ପାଇଁ ଏଇଟା ଗୋଟେ ତାଙ୍କର ଉପାୟ, ଆଉ ନହେଲେ କିଛି ନାହିଁ। ତେବେ ଖବର ନେବାରୁ ଜଣାପଡ଼ିଛି କି ଚଳିତ ମାସ 6 ତାରିଖ ରବିବାର ରାତିରେ ହରିଚନ୍ଦନପୁର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ 204 ଜଣ ଚାଷୀଙ୍କ ପାଖକୁ ଟୋକନର ମେସେଜ୍ ଆସିବା ପରେ ଅପେକ୍ଷା କରିଥିବା ଚାଷୀମାନେ ଧାନ ମଣ୍ଡିରେ ଧାନ ଅବସ୍ଥାଗୁଡ଼ିକୁ ଗଦା କରିଥିଲେ। ଦୁଃଖ କରିବାର ବିଷୟ ଯେ ଦଲାଲମାନଙ୍କ ଧାନ ଆଗ ଉଠାଇ ଚାଷୀମାନଙ୍କ ଧାନକୁ ଉଠାଇ ନଥିଲେ। ଲାମ୍ସ ନିର୍ଦ୍ଦେଶକ କହିବା ଅନୁଯାୟୀ ସରକାର ଏପର୍ଯ୍ୟନ୍ତ 49,075 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ୍ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ଟାର୍ଗେଟ୍ ନାହିଁ ଏବଂ ଧାନ କିଣା ହୋଇପାରିବ ନାହିଁ। ତେବେ ଧାନ କିଣିବା ଦାବିରେ ଲାମ୍ସ କାର୍ଯ୍ୟାଳୟରେ ତାଲା ପକାଇ ରାସ୍ତାର କରିବାକୁ ଥାନା ଅଧିକାରୀ ଜୟକୃଷ୍ଣ ମହାପାତ୍ରଙ୍କୁ ଜଣାଇଥିଲେ। ତେବେ ଧାନ ମଣ୍ଡିରେ ଚାଷୀଙ୍କ ସହ ଥାନା ଅଧିକାରୀ ଏବଂ ଲାମ୍ସ ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମଣ୍ଡିରେ ଯେତିକି ଧାନ ଗଦା ହୋଇଛି ତାହା କିଣିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଧାନ ଅସୁବିଧା ଆଜ୍ଞା, ମୁଁ 3 ଦିନ ହେଲାଣି ରାତି ଏଠି ଜଗୁଛୁ, ଏଠି କୌଣସି ଆଲୁଅର ବ୍ୟବସ୍ଥା ନାହିଁ କି ଚୋରି ହେବାର ବି ବହୁତ ଭୟ ରହୁଛି। ତାପରେ ବି ଆମେ ପାଲ ତଳେ ଧାନ ବସ୍ତା ତଳେ ଶୋଉଛୁ, କେତେବେଳେ ଧାନ ବସ୍ତା ଗଡ଼ି ପଡ଼ିଲେ ଜୀବନ ଚାଲିଯିବ, ତାକୁ ବି ଆମେ ଭୟ ନ କରିବି ଜଗିକି ରହୁଛୁ। ଗାଡ଼ି ହେଉଛି କୌଣସି ପ୍ରକାର ଆସୁନାହିଁ, ଯଦି ଆସୁଛି ଗୋଟେ ଦୁଇଟା ସଫିସିଏଣ୍ଟ ଧାନ ମଣ୍ଡିରେ ଅଛି, କିନ୍ତୁ ଗାଡ଼ି 2-3 ପଠାଉଛନ୍ତି। ଲୋକଙ୍କ ସହିତ ଏଇଟା ପ୍ରତାରଣ ଚାଲିଛି, ସରକାର ନିଘଣ୍ଟ ନିଦରେ ଶୋଇଛି, ସିଏ ତ କେବେ ବୁଝିପାରୁନାହିଁ, ସିଏ ତ ଚିନ୍ତା କରୁନାହିଁ ଚାଷୀ କେତେ ଅବସ୍ଥାରେ ଅଛି, କେତେ କଷ୍ଟରେ ଧାନଟା ଅମଳ କରୁଛି। ଗୋଦାମ ଘର ଏମିତି ଗୋଦାମ ଘର ଯେ ଗୋଦାମ ଘର ବିଲ୍ 5 ବର୍ଷ ପଡ଼ିଗଲାଣି, ଶୁଣିବାକୁ ମିଳୁଛି ଯେ ଗୋଦାମ ଘର ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଲ୍ ଉଠିଯାଇଛି, ଗୋଦାମ ଘର ଖଣ୍ଡିଆ ହେଇକି ଆଜି ଆଗେ ପଡ଼ି ରହିଛି। ଗୋଦାମ ଘର ହେଲେ ବି କିଛି ଚାଷୀ ଧାନ ଆଣିଲେ ବି ମଣ୍ଡି ଭିତରେ ଭର୍ତ୍ତି ରଖି ସୁରକ୍ଷିତ ହୋଇ ରୁହନ୍ତେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ, ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଟିଭିରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।